ରାତି ସମୟ ଥିଲା। ଘନ କୁହୁଡ଼ି ସବୁଆଡ଼େ ବ୍ୟାପି ରହିଥିଲା। ଅଟୋ ଡ୍ରାଇଭର ରମେଶ ଘରକୁ ଫେରୁଥିଲେ। ରାସ୍ତାଗୁଡ଼ିକ ନିଛାଟିଆ ଥିଲା। ଦୂରରୁ କେବଳ କୁକୁର ଭୁକିବା ଶବ୍ଦ ଶୁଣିବାକୁ ମିଳୁଥିଲା। କିଛି ବାଟ ଗଲା ପରେ ଜଣେ ମହିଳା ତାଙ୍କ ଆଡ଼କୁ ହାତ ବୁଲାଇ ତାଙ୍କୁ ଅଟକାଇବାକୁ ସଂକେତ ଦେଲେ। ସେ ଏକ ଧଳା ଶାଢ଼ୀ ପିନ୍ଧିଥିଲେ। ଲମ୍ବା କେଶ ତାଙ୍କ ମୁହଁକୁ ଆଚ୍ଛାଦିତ କରିଥିଲା। ରମେଶ ଅଟୋକୁ ଅଟକାଇ ମହିଳାଙ୍କୁ ପଚାରିଲେ, କୁଆଡ଼େ ଯିବେ? ମୋତେ ଶବଦାହ ନିକଟରେ ଛାଡ଼ିଦିଅ। ରମେଶ ଟିକେ ଅଜବ ଅନୁଭବ କଲେ, କିନ୍ତୁ ସେ ମନା କରିପାରିଲେ ନାହିଁ। ମହିଳା ଅଟୋରେ ବସିଲେ। ମହିଳା ଜଣକ ରାସ୍ତାରେ ଚୁପ୍ ରହୁଥିଲେ। ରମେଶ ବାରମ୍ବାର ମିରରକୁ ଦେଖିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ପ୍ରତ୍ୟେକ ଥର ସେ ଖାଲି ସ୍ଥାନ ଦେଖୁଥିଲେ। ଶବଦାହରେ ପହଞ୍ଚି ରମେଶ ଅଟୋକୁ ଅଟକାଇ ପଛକୁ ଚାହିଁଲେ, କିନ୍ତୁ ଅଟୋରେ କେହି ନଥିଲେ। ତାଙ୍କ ହୃଦୟ ଦ୍ରୁତ ଗତିରେ ମାରିବା ଆରମ୍ଭ କଲା। ସେ ଭୟଭୀତ ହୋଇ ତଳକୁ ଚାହିଁଲେ। ତାଙ୍କ ପାଦ ପାଖରେ ଏକ ପୁରୁଣା ମୁଦ୍ରା ପଡ଼ିଥିବାର ଦେଖିଲେ। ତାପରେ ହଠାତ୍ ସେଇ ମହିଳା ସ୍ୱର ଶୁଣିଲେ, ଧନ୍ୟବାଦ, ତୁମେ ମୋତେ ସାହାଯ୍ୟ କରିଛ। ରମେଶ ଚାହିଁଲେ, କିନ୍ତୁ ସେଠାରେ କେହି ନଥିଲେ। ସେଦିନ ରାତିରେ ରମେଶ ତାଙ୍କ ଅଟୋ ଛାଡ଼ି ଘରକୁ ଦୌଡ଼ିଥିଲେ। ସେ ଆଉ ସେଇ ରାସ୍ତାରେ ଅଟୋ ଚଲାଇ ନଥିଲେ। କିଛି ଦିନ ପରେ ସେ ଜାଣିବାକୁ ପାଇଲେ ଯେ ବହୁ ବର୍ଷ ପୂର୍ବେ ସେହି ସ୍ଥାନରେ ଜଣେ ମହିଳା ରହସ୍ୟମୟ ଭାବରେ ମୃତ୍ୟୁବରଣ କରିଥିଲେ। ସେବେଠାରୁ ସେହି ଆତ୍ମା ରାତିରେ ସେଠାରେ ଦୃଶ୍ୟମାନ ହୁଏ। ହରର ଷ୍ଟୋରି। ଯଦି ଆମ ହରର ଷ୍ଟୋରି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।